ପୋଟଳ 10 ରୁ 12 300 ଗ୍ରାମ ରୁ 400 ଗ୍ରାମ ଆଉ ଆବଶ୍ୟକ ଅନୁସାରେ ଲୁଣ ରସୁଣ କଞ୍ଚା ଲଙ୍କା 8-10 ଆଉ ପିଆଜ 2 ମଧ୍ୟମ ସାଇଜ୍ର ଆଉ ତେଲ ଏତିକି ରସୁଣ ଆଉ କଞ୍ଚା ଲଙ୍କା ରସୁଣ ଆଉ ପିଆଜକୁ ଆମେ ଆକୁ ଦରଦରା କରିକି ବାଟିଦେବା ପୁରା ପେଷ୍ଟ କରିବାନି ଟିକେ ଦରଦରା କରି ରଖିବା ଏଇ ଦରଦରା ପେଷ୍ଟରେ ଯେଉଁ ଆମେ ରସୁଣ ଆଉ ଲଙ୍କା ଆଉ ପିଆଜ ବାଟିଥିଲେ ସେଥିରେ ଆବଶ୍ୟକ ଥାଏ ଲୁଣ ପକେଇକି ଯେଉଁ ପୋଟଳ ଯେଉଁ ଆମେ କାଟିକି ରଖିଥିବା ତା ଭିତରେ ପେଷ୍ଟକୁ ଦେବା ଗୋଟେ ଯେମିତି ରଖିଲେ ଏବେ ମୁଁ ଆଉ ସବୁକୁ ସେମିତି କରିକି ରଖିଲି 2 ଟେବୁଲସ୍ପୁନ୍ ସୋରିଷ ତେଲ ପକାଇକି ତା ଦେହରେ ପୋଟଳ ଗୁଡ଼ିକୁ ଫ୍ରାଇ ରଖିବା ପକାଇ 2 ମିନିଟ୍ ପରେ ତାକୁ ସିମ୍ କରିକି 2 ମିନିଟ୍ ପରେ ତାକୁ ଘୋଡ଼ାଇକି ସିମ୍ କରିଦେ କହ ଏଇଟା ସିମ୍ କରିଥିଲେ ସିମ୍ କରି ମଝିରେ ମଝିରେ ହାଇ ଆଉ ମିଡ଼ିୟମ୍ ଆଞ୍ଚରେ ବି କରିକି ତାକୁ ଏପଟ ସେପଟ କରିକି ପୁଣି ଘୋଡ଼ାଇଦେବା ଦଶ ମିନିଟ୍ ପରେ ତାକୁ କାଢ଼ିବା 20 ମିନିଟ୍ ହେଇଗଲାଣି ତାକୁ ସିମ୍ ହାଇ ଏମିତି କରି କରିକି ଯେମିତି ସିଝିବ ଆଉ ଭଲକି ଭାଜି ହେଇଯିବ ସେମିତି ଆମେ କରିବା ଆଉ 5 ମିନିଟ୍ ହେଲେ ହେଇଯିବ ପଚିଶ ମିନିଟ୍ ହେଇଗଲାଣି ହାଇ ସିମ୍ କରିକି ତାକୁ ଭଲକି ଏମିତି କଟୁରି କରି ଭାଜିବେ ଆଉ 5 ମିନିଟ୍ ଏବେ ଆମର ହେଇଯିବ ଆମର ପ୍ରସ୍ତୁତ ହେଇଗଲା ଗୋଟା ପୋଟଳ ଭଜା।